ଧନ୍ୟ ଆମ ହିରୋଇନ୍ କୁ, ଧନ୍ୟ ଆମ ହିରୋଇନ୍ କୁ। ଦେହରେ ଲଗାନ୍ତି ଦାମିକା ସାବୁନ, ଲକ୍ସ ଦେଖାନ୍ତି ଆମକୁ, ଲକ୍ସ ଦେଖାନ୍ତି ଆମକୁ, ଲକ୍ସ ଦେଖାନ୍ତି ଆମକୁ। କେଉଁ ତେଲ ସିଏ ଚୁଟିରେ ଲଗାନ୍ତି କୁହନ୍ତିନି କେବେ କାହାକୁ, କେଉଁ ତେଲ ସିଏ ଚୁଟିରେ ଲଗାନ୍ତି କୁହନ୍ତିନି କେବେ କାହାକୁ। ବାଲାଜୀ ନଡ଼ିଆ ତେଲକୁ ଦେଖାଇ କୁହନ୍ତି କେବଳ କିଣନ୍ତୁ ଏହାକୁ, କେବଳ କିଣନ୍ତୁ ଏହାକୁ, କେବଳ କିଣନ୍ତୁ ଏହାକୁ। ବାହାରେ ବୁଲି ସେ ହୋଟେଲ ଖାଆନ୍ତି ଯାଆନ୍ତିନି ହାଣ୍ଡିଶାଳକୁ, ବାହାରେ ବୁଲି ସେ ହୋଟେଲ ଖାଆନ୍ତି ଯାଆନ୍ତିନି ହାଣ୍ଡିଶାଳକୁ। ମସଲା ଫଟୋକୁ ଦେଖେଇ କୁହନ୍ତି କେବଳ ଖାଆନ୍ତୁ ଏହାକୁ, କେବଳ ଖାଆନ୍ତୁ ଏହାକୁ, କେବଳ ଖାଆନ୍ତୁ ଏହାକୁ। ତୁମ କଥା ଯଦି ଆମେ ମାନି ନେବୁ ସିଧା ଯିବୁ ଆମେ ନର୍କକୁ, ତୁମ କଥା ଯଦି ଆମେ ମାନି ନେବୁ ସିଧା ଯିବୁ ଆମେ ନର୍କକୁ। କାରଣ ଅଲଗା କମ୍ପାନୀ ବିଷ ପିଇଦେଲେ ଯମ ଦୋଷ ଦେବ ଆମକୁ, ଯମ ଦୋଷ ଦେବ ଆମକୁ, ଯମ ଦୋଷ ଦେବ ଆମକୁ। ଧନ୍ୟ ଆମ ହିରୋଇନ୍ କୁ, ଧନ୍ୟ।